ସକାଳୁ ସକାଳୁ ମୋର ଆଜି ଭାରି ଇଚ୍ଛା ହଉଛି କୋରା ଖାଇତେ। କିଏ ଅଛ ମୋ ଅଡିଏନ୍ସ, ମୋ ଫ୍ରେଣ୍ଡ ମାନେ, ମତେ କିଏ କରିବ ଆସ। ମାନସୀ ପଣ୍ଡାଟା ଆଜି ଭାରି ଗଲୁ ହଉଛି, ଭାରି ଇଚ୍ଛା ହଉଛି। ଆଉ କୋଉ ରୋଷ୍ଟର ମାନେ ଅଛ, ମତେ ତ ଭଲ ପେଲୁଛ, ଆଜି ଟିକେ ମୁଡ ହେଇଛି, କରିବ କିଏ? ମତେ ଟିକେ ଆସ ପ୍ଲିଜ। ଆରେ ନୁଙ୍ଗୁରୁ ବାଙ୍ଗୁରୁ ଟୁଙ୍ଗୁରୁ କୋଉଠି ଅଛ ରେ? ଜଲ୍ଦି ପଳେଇ ଆସ, ସକାଳୁ ସକାଳୁ ମାନସୀ ପଣ୍ଡାର ଗଲୁ ହଉଛି। ଗୋଟେ କାମ କର, ତମ ବାନଟାକୁ ଟିକେ ସୋରିଷ ତେଲରେ ମାଲିସ କରିକି ସିଧା ପଳେଇ ଆସ। ଆଜି ମାନସୀ ପଣ୍ଡାର ଗୋଲ ମାରିବା। ଦେଶକୁ ସରକାର ଗାଣ୍ଡି ମାରୁ କି ନ ମାରୁ, ଆମ ଦେଶରେ ଏମିତି ରାଣ୍ଡି ମାନେ ରହିଲେ ଦେଶକୁ ବର୍ବାଦ କରିଦେବେ। ତମକୁ କଣ ଏଇଟା ପସନ୍ଦ ଆସିବ? ଏଇ ଅନାନୀ, ଆଚ୍ଛା ନାଟି ତମର ମାନସୀ ପଣ୍ଡା, ତମକୁ ଦରକାର ବଡ ବଡ ଖଣ୍ଡା। ये नारी भी कौन होउछंती कियो? हाँ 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 ये नारी जाति कौन हाँ हाँ होउछंती? कोटा पाठ नाही साठ नाही